ହ୍ୟାଲୋ, ହାଏ, ନମସ୍କାର। Welcome back to my YouTube channel, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ଫ୍ୟାମିଲି। ଏବେ ଆପଣମାନେ ଜାଣିଛନ୍ତି, ଆମର ରଜ, ଯେଉଁଟାକି ବହୁତ ହି ବଡ଼ ପର୍ବ। ଆଉ ରଜ ପର୍ବରେ ନର୍ମାଲି ଘରମାନଙ୍କରେ ସବୁ ପିଠାପଣା ହୁଏ। ତ ମୁଁ ଆଜି ଗୋଟେ ପ୍ରକାରର ପିଠା ବନେଇଛି, ଯେଉଁ ଯାହାର ନାଁ ହେଉଛି କ୍ଷୀର ପୋଡ଼ ପିଠା। ଆପଣମାନେ କେବେ ଟ୍ରାଏ କରିଛନ୍ତି କି ନାହିଁ ଘରେ ମୁଁ ଜାଣିନି, ବଟ୍ ମୋ ରେସିପିରେ ଚାଲନ୍ତୁ ଟ୍ରାଏ କରିବା। କେବଳ ଟ୍ରାଏ କରିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ମୋ ଭିଡ଼ିଓକୁ ସେୟାର କରିବେ। ଏମିତି ଆଗକୁ ଆଗକୁ ନୂଆ ଭିଡ଼ିଓସ୍ ଦେଖିବେ ଆଣ୍ଡ ମୋତେ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ ଏବେ ଦେଖିବା। ମୁଁ କ୍ଷୀର 2 ଲିଟର ଗରମ କରିକି ରଖିଛି। ପ୍ରଥମେ ଗୋଟେ କଡ଼େଇରେ ଖାଣ୍ଟି ଗୁଆ ଘିଅ ନେବେ। ସେଥିରେ କିଛି ଗୁଜୁରାତିକୁ ଗୁଣ୍ଡ କରିକି ସେଥିରେ ପକାଇବେ। ଗୁଜୁରାତି ଟିକେ ଭାଜି ହେଇ ଆସିଲା ବେଳେ ସେଥିରେ କ୍ଷୀରକୁ ପକାଇବେ। କ୍ଷୀରକୁ ଭଲସେ ଫୁଟାଇବେ। ପ୍ରଥମେ ହାଇ ଫ୍ଲେମ୍ରେ ଟିକେ କ୍ଷୀରକୁ ଛାଡ଼ିଦେବେ। ଯେତେବେଳେ ଫୁଟିବାକୁ ଆରମ୍ଭ କରିବ କ୍ଷୀର, ଧୀରେ ଧୀରେ ଲୋ ଫ୍ଲେମ୍ କରିଦେବେ। 5 ମିନିଟ୍ କ୍ଷୀରକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବେ। ଯେତେବେଳେ କ୍ଷୀର ଫୁଟିବାକୁ ଲାଗୁଥିବ, ଆମେ ଚାଲନ୍ତୁ ଆଉ ଗୋଟେ ଜାଗାରେ କିଛି କାଜୁକୁ ଭଲସେ ଫ୍ରାଏ କରିଦେବା। ଆମେ ପିଠାରେ ଟିକେ କାଜୁ, କିସମିସ୍ ମଧ୍ୟ ଆପଣମାନେ ପକାଇ ପାରିବେ। ମୋତେ କିନ୍ତୁ କିସମିସ୍ର ଟେଷ୍ଟ ଏତେ ଭଲ ଲାଗେନି, ତେଣୁକରି ମୁଁ କିସମିସ୍ ନେଇନି। ଆପଣମାନେ କିସମିସ୍ ନେଇପାରିବେ, କିଛି ବି ଡ୍ରାଇ ଫ୍ରୁଟ୍ସ ନେଇପାରିବେ। ଚାଲନ୍ତୁ, ଏବେ ଆମେ କାଜୁକୁ ଗୋଟେ ଜାଗାରେ ଅଳ୍ପ ଅଳ୍ପ କରିକି ବାହାର କରିକି ରଖିବା। ଦେଖନ୍ତୁ, ମୋର କାଜୁ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଗୋଟେ ଜାଗାରେ ତାକୁ ବାହାର କରିଦେଉଛି। ଚାଲନ୍ତୁ ଦେଖିବା ସେପଟେ କ୍ଷୀର କେତେ କ'ଣ ଫୁଟିଲାଣି। କ୍ଷୀର ମୋର ଭଲସେ ହେଇ ଆସିଲାଣି। ଏବେ ସେଥିରେ କିଛି ଚିନି ଆଡ଼୍ କରିବା। ଦେଖନ୍ତୁ, ଚିନିର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, କାହିଁକି ନା ଏଇ ପିଠା ନର୍ମାଲି ଟିକେ ମିଠା ହୁଏ ଓ ସେଥିପାଇଁ ଆମେ ଚିନିର ପରିମାଣ ଟିକେ ଅଧିକା ରଖିବା। ତାପରେ ସେଥିରେ କିଛି କୋରା ନଡ଼ିଆ। ମୁଁ ନଡ଼ିଆକୁ ପ୍ରଥମରୁ କୋରିକି ଓ କାଟିକି ପିସ୍ ପିସ୍ କରିକି ରଖିଛି। ମୁଁ ଯଦି ଆପଣମାନଙ୍କୁ ଏତେ ଜିନିଷ ଦେଖାଇବି, ଭିଡ଼ିଓ ବହୁତ ଲେନ୍ଦି ହେଇଯିବ, ତେଣୁକରି ମୁଁ ଆପଣମାନଙ୍କୁ ଦେଖାଇନି। ଆପଣମାନେ କିଛି କୋରା ନଡ଼ିଆ, କଟା ନଡ଼ିଆ, କାଜୁ, କିସମିସ୍, ଯାହା ବି ଆପଣ ଭାଜିକି ରଖିଥିବେ, ସେ କ୍ଷୀରରେ ସବୁ ଗୋଟି ଗୋଟି କରି ପକାଇବେ ଓ କ୍ଷୀରକୁ ଭଲସେ ଫୁଟିବାକୁ ଛାଡ଼ିଦେବେ। ମନେ ରଖନ୍ତୁ, କୌଣସି ବି ମିଠା ଜିନିଷ କରିବା ଭିତରେ ଆପଣ ଲୁଣ ଟିକେ ସେଥିରେ ନିଶ୍ଚିତ ପକାଇବେ। ସବୁ ଇନଗ୍ରିଡ଼ିଏଣ୍ଟ ପଡ଼ି ସାରିଲା ପରେ କ୍ଷୀର ବହୁତ ଭଲସେ ଫୁଟି ସାରିଲାଣି। ମୁଁ ଚାଉଳକୁ ବାଟିକି ଗୋଟେ ଜାଗାରେ ରଖିଥିଲି। ଟିକେ ପାଣିଆ କରିକି ବାଟିଛି। ଦେଖନ୍ତୁ, ମୁଁ କ୍ଷୀରରେ ଚାଉଳକୁ ଆଡ଼୍ କଲି। ଚାଉଳ ଓ କ୍ଷୀରର ଜନ୍ତୁଣୀକୁ ବେଶୀ ହାର୍ଡ଼ କରିବେନି କି ବେଶୀ ସଫ୍ଟ କରିବେନି। ଦେଖନ୍ତୁ, ମୋର କେମିତି କ'ଣ ହେଇଯାଇଛି। ବହୁତ ହି ଟେଷ୍ଟି ଦେଖାଯାଉଛି ନା? ଚାଲନ୍ତୁ, ଏବେ ଆମେ ଆଉ ଗୋଟେ ଜାଗାରେ କିଛି ଘିଅ ଗରମ କରିବା ଓ ସେ ଜନ୍ତୁଣୀକୁ ଧୀରେ ଧୀରେ କରିକି ସେ ଜାଗାରେ ଢାଳିବା। ମନେ ରଖନ୍ତୁ, ଯଦି ଫ୍ରାଇଂ ପ୍ୟାନ୍ ହେଉଛି ଆପଣମାନଙ୍କର ନନ୍ଷ୍ଟିକିର, ଦେନ୍ ଆପଣମାନଙ୍କୁ ପିଠା କରିବାରେ ବହୁତ ଇଜି ହେବ। ଖାସ୍ କରିକି ତଳଟା ଲାଗିବନି। ନହେଲେ ଯଦି ଆମର ଫ୍ରାଇଂ ପ୍ୟାନ୍ ଅନ୍ୟ କୌଣସି ମ୍ୟାଟେରିଆଲର ହେଉଛି, ତଳ ଲାଗିବାର ବହୁତ ହି ଚାନ୍ସେସ୍ ଅଛି। ତେଣୁକରି ଆପଣ ଟ୍ରାଏ କରନ୍ତୁ ନନ୍ଷ୍ଟିକିର ୟୁଜ୍ କରିବା ପାଇଁ। ଫ୍ରାଇଂ ପ୍ୟାନ୍ର କଭର୍ଟା ନିଶ୍ଚିତ କାଚର ହେଇଥିବା ଦରକାର, ଯାହାଫଳରେ କି ଆପଣମାନେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ଢାଙ୍କିକି ଲୋ ଫ୍ଲେମ୍ରେ ବସାଇବେ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ପୁରା ବହୁତ ହି ବଢ଼ିଆ ସେ ହେଇଯାଇଥିଲା। ମୁଁ ତାକୁ ଟିକେ ଓଲଟେଇ ଦେଇଛି ଆଣ୍ଡ ମୋର ତାପରେ ମୁଁ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏତେ ଲାର୍ଜ ହେଇଯିବ ଭିଡ଼ିଓ, ତେଣୁକରି ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ମୋ ପିଠା ପୁରା ବହୁତ ହି ଟେଷ୍ଟି ଦେଖାଯାଉଛି ଆଣ୍ଡ ବହୁତ ହି ସଫ୍ଟ ହେଇଛି ଆଣ୍ଡ ବହୁତ ହି ଟେଷ୍ଟି ହେଇଛି। ପ୍ଲିଜ୍, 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 ମୁଁ ଯେମିତି କହିଛି ସେମିତି ହିଁ ବନାନ୍ତୁ। ଆଣ୍ଡ ବହୁତ ହି ଟେଷ୍ଟି ହେଇଛି। ଆପଣମାନେ ବି ଖାଆନ୍ତୁ, ସମସ୍ତଙ୍କୁ ଖୁଆ। Thanks for watching and ଲାଷ୍ଟରେ ମୁଁ ଏହା କହୁଛି ଆପଣମାନଙ୍କୁ, ରଜରେ ସମସ୍ତେ ବହୁତ ସାରା ମସ୍ତି କରନ୍ତୁ, ଢେର ସାରା ଘର ଲୋକଙ୍କ ସହିତ ପିଠାପଣା କରି ଖାଆନ୍ତୁ। ଆଣ୍ଡ ମୁଁ happy Raja to all of you.